ଦେଖିପାରୁଥିବେ ଆଉ ଏ ଯାଇଛୁ ଆମେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ନନ୍ଦକା ପଞ୍ଚାୟତର ଯେମିତି ଆମର ରହିଛି ପୁଞ୍ଜିସିଲ୍ ଯେଉଁଟା କହୁଛନ୍ତି ପୁଞ୍ଜିସିଲ୍ର ଯେମିତି ୱାଟରଫଲ୍ ରହିଛି ଯେଉଁଟାକି ପଥର ରହିଛି ପାଣି ଯାଉଛି ଲୋକ ଭୋଜି ପାଣି କରିବା ପାଇଁ ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ରହିଛି। ଯେହେତୁ ଏ ଏରିଆରେ ବହୁତ ଲୋକଙ୍କର ଦୃଷ୍ଟି ନାହିଁ, ଯେହେତୁ ବହୁତ ସୁନ୍ଦର ଦେଖିବାକୁ ଆଉ ଯେଉଁମାନଙ୍କର ବି ଇଚ୍ଛା ହୁଏ ତ ଆପଣମାନେ ଦେଓମାଳି ଛକ ଠାରୁ କୁନ୍ଦୁଲି ହାଟପଦା NH ରାସ୍ତା ଠାରୁ ରାଇଟ୍ ସାଇଡ଼୍ ଦେଇକରି ନନ୍ଦକା ରୋଡ଼ ଦେଇକି ଆସିବେ ଆଉ ବହୁତ ସୁନ୍ଦର ଅଛି। ଆଉ ତା ଉପରକୁ ବି ରହିଛି, ଯେହେତୁ ଆମେ ସେ ଜାଗାକୁ ଯାଇପାରୁନୁ। ଆଉ ଦେଖନ୍ତୁ ପୁରା ସୁନ୍ଦର ଚାରିକାନି ପାହାଡ଼ ରହିଛି ଆଉ ଏଠି ପାଣି ଯାଉଛି, ପଥର ଅଛି, ବହୁତ ସୁନ୍ଦର ରହିଛି। ତ ଆକୁ ଯଦି ସରକାର ବା ପ୍ରଶାସନ ଯଦି ଦୃଷ୍ଟି ଦେଇ ଆକୁ ବି ଟୁରିଜମ୍ ସିଷ୍ଟମ୍ରେ ଯଦି ନିର୍ମାଣ କରନ୍ତି ବା ତିଆରି କରନ୍ତି ବୋଲେ ବହୁତ ଲୋକଙ୍କ ଆସି ବୁଲାବୁଲି ଭଲ ମନ୍ଦ କରିକି ଯାଇଥାନ୍ତେ। ଦେଖିପାରୁଥିବେ ଆଉ ଯାହା ଆମେ ପଚାରି ବୁଝୁଥିଲୁ ଏଠୁ ଆହୁରି ବହୁତ ଦୂର ଏମିତି ପଥର ରହିଛି ଆଉ ପାଣି ବି ଯାଉଛି, ବହୁତ ସୁନ୍ଦର ଅଛି ଦେଖିପାରୁଥିବେ। ଆଉ ଏଟା ଦେଖନ୍ତୁ ଆଉ ଆପଣମାନେ ମନୋରଞ୍ଜନ କରିବାକୁ ଏଇ ଜାଗାକୁ ଆସିପାରନ୍ତି। ରହିଲୁ ସମସ୍ତଙ୍କୁ ନମସ୍କାର, ଜୟ କୋରାପୁଟିଆ।